ଆମେ ଉପରେ ବଡ଼ି କେଉଁଠି ଯିବାର ନାହିଁ, ଉପରକୁ ଆଇଲେ ଛାଡ଼ିବାର ନାହିଁ, ଉପରେ ବଡ଼ିକି ଯିବାର ନାହିଁ, ଉପରକୁ ଆଇଲେ ଛାଡ଼ିବାର ନାହିଁ। ତା ଅର୍ଥ ହେଲା ଆମକୁ ଯିଏ ଡାକିବ ଆମେ ଯିବୁ। ନମସ୍କାର, ମୁଁ ତାରାପ୍ରସାଦ ବାହିନୀପତି। ଯାହା ହଉ, ଆପଣମାନଙ୍କ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପ୍ରେମରେ ଆଶୀର୍ବାଦରେ ମୁଁ ଟିକେଟ୍ଟି ପାଇଛି। ସୋନିଆ ଗାନ୍ଧୀଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ଏବଂ ଅଜୟ କୁମାର, ମିଷ୍ଟର ଶରଦ ପଟ୍ଟନାୟକ ସମସ୍ତେ ସହଯୋଗ କରିଛନ୍ତି, ଟିକେଟ୍ ପାଇଲି। ଏବଂ ଆଶା ବିଶ୍ୱାସ, ଦେଖ ଆମର ନିର୍ବାଚନ ଆମର ସାଂସଦ ଯିଏ ଅଛନ୍ତି ସପ୍ତରିଲକା, ସିଏ ମଧ୍ୟ ପାଇଛନ୍ତି। ଧନ୍ୟବାଦ ତାଙ୍କୁ ବି ଆପଣ ଥ୍ରୋରେ କଂଗ୍ରାଚୁଲେସନ୍। କଥା ହେଉଛି ଯେ ଆମେ ଯେଉଁ ସାତ ଜଣ ବିଧାୟକ ପାଇଛୁ, ନମ୍ବର ପାଇଛୁ, ତା ଭିତରୁ ଆମେ ଜିତିବା ପାଇଁ ସମସ୍ତେ ପ୍ରୟାସ କରିବୁ। ଆମେ ଏକତ୍ରିତ ହେଇକି ଲଢ଼ିବୁ ଏବଂ କଂଗ୍ରେସ ଦଳର ଯେମିତି ବିଜୟ ହେବ ସେଥିପାଇଁ ଆମେ ପ୍ରୟାସ କରିବୁ। ଆଚ୍ଛା, ମାତ୍ର 49ଟା ସିଟ୍ ଡିକ୍ଲେୟାର ହେଲା ବିଧାନସଭାରେ, ଆଶା ରଖାଯାଉଥିଲା କି ହୁଏତ 60ଟା ପାଖାପାଖି କରିପାରେ କଂଗ୍ରେସ? ହଁ, ନାଇଁ ନାଇଁ, ଆମର ପ୍ରାୟ ମ୍ୟାକ୍ସିମମ୍ ସରିଛି, କଥାବାର୍ତ୍ତା ସରିଛି। ଆମେ ଆଉ ଦୁଇ ଦିନ ପରେ ଆଉ ଗୋଟେ ଗ୍ରୁପ୍ ଆମେ ଗୋଟେ ଗୋଟେ ଗ୍ରୁପ୍ ଛାଡ଼ିବୁ। ଫେଜ୍ ୱାଇଜ୍ ଏଇଟା ଫାର୍ଷ୍ଟ ଫେଜ୍ଟା ଗଲା, ସେକେଣ୍ଡ ଫେଜ୍ ହେବ, ଥାର୍ଡ ଫେଜ୍ ହେବ, ହେବ, କିଛି ଅସୁବିଧା ନାହିଁ। ଆମ ଲୋକଙ୍କ ପାଖକୁ ଖବର ପଠେଇ ଦେଇଛୁ ଯେ କିଏ ପାଇବ କିଏ ନାହିଁ, ନିଜ କାମରେ ଲାଗି ପଡ଼ିବେ। ଆଚ୍ଛା, ଆପଣଙ୍କର ବିଧାନସଭା କ୍ଷେତ୍ରର ଆଖପାଖ ଅନ୍ୟ ଯେଉଁ କନ୍ଷ୍ଟିଚୁଏନ୍ସି ବି ରହିଲା, ଦେଖାଯାଉଛି କି 19ର କ୍ୟାଣ୍ଡିଡେଟ୍ ସବୁ ଆଉ ଥରେ ରିପିଟ୍ ହେଇଛନ୍ତି 24ରେ? ନାଇଁ ନାଇଁ, 19ର କୋରାପୁଟଟା 19ର କ୍ୟାଣ୍ଡିଡେଟ୍ ରିପିଟ୍ ହେଇଛନ୍ତି, କୋଟପାଟଟା ନୂଆ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏବଂ ଲକ୍ଷ୍ମୀପୁର ନୂଆ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏବଂ ଆପଣଙ୍କର ପଟ୍ଟାଙ୍ଗୀ ନୂଆ କ୍ୟାଣ୍ଡିଡେଟ୍, ପୁରୁଣା କ୍ୟାଣ୍ଡିଡେଟ୍ ଅଛନ୍ତି, ଦୁଇଟା ନୂଆ, ଦୁଇଟା ପୁରୁଣା। କେବଳ ଜୟପୁରରେ ଆପଣ ଲଢ଼ିବେ ନା ଆଖପାଖ ବିଧାନସଭା କ୍ଷେତ୍ରରେ ବି ଦାୟିତ୍ୱ ଆପଣଙ୍କ ଉପରେ ଅଛି? ଶୁଣନ୍ତୁ, ଆମେ ଉପରେ ବଡ଼ି କେଉଁଠି ଯିବାର ନାହିଁ, ଉପରକୁ ଆଇଲେ ଛାଡ଼ିବାର ନାହିଁ, ଉପରେ ବଡ଼ିକି ଯିବାର ନାହିଁ, ଉପରକୁ ଆଇଲେ ଛାଡ଼ିବାର ନାହିଁ। ତା ଅର୍ଥ ହେଲା ଆମକୁ ଯିଏ ଡାକିବ ଆମେ ଯିବୁ, ନିଶ୍ଚୟ ସପୋର୍ଟ କରୁ, ଗଲା ନିଶ୍ଚୟ ସପୋର୍ଟ କରୁ। ଦେଖାଗଲା ଏଇ ଯେଉଁ 49ଟା ଡିକ୍ଲେୟାର ହେଇଛି, ଅନେକ ନୂଆ ଆସିଛନ୍ତି, ଲାଗୁଛି କି ଶରଦ ପଟ୍ଟନାୟକ ତାଙ୍କର ନୂଆ ସେନାପତି ତିଆରି କଲେ? ଏକଦମ ନୂଆ ନୂଆ ଟିମ୍, ନୂଆ କଂଗ୍ରେସ, ନୂଆ ଟିମ୍, ନୂଆ ଦବଦବା, ସବୁ ନୂଆ। ନୂଆ ଲୋକ ନେତାଙ୍କ ଉପରେ କେତେ ଭରସା କରିବେ? ନୂଆ ନେତାଙ୍କ ଉପରେ ଭରସା କରିକି ତ ଦଉଛୁ 99 ଆଣିବା ପାଇଁ, 99 ଆଣିବା ପାଇଁ ନୂଆ ଲୋକଙ୍କ ଉପରେ ଭରସା କରିକି ଦଉଛୁ। ଆଉ ଯେଉଁମାନେ କି ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକ ଦେଖିବେ ତାଙ୍କ ଚିତ୍ର ଚେହେରା ଦେଖିବେ, କହିବେ ନା ଏଇ ଲୋକଟା ଭଲ ଲୋକଟା, ସେମିତି ଭଲ ଲୋକ ଚୋର ଫଟକାର ଡଗଲବାଜିକୁ ଆମେ ଦେଇନୁ, ସବୁ ଯେତିକି ଦେଇଛୁ ଭଦ୍ର ଲୋକକୁ ଦେଇଛୁ। ଏବେ ଯେତିକି ଡିକ୍ଲେୟାର ହେଇଛି 49ଟା, କେତେଟା ଜିତିଲା ଭଳିଆ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଲାଗୁଛି? 49ରୁ ପାଖାପାଖି ଆମର 22ଟା ଖଣ୍ଡ, 22-24ଟା ଖଣ୍ଡ ଜିତିବେ। ଏମିତି ଅଙ୍କ କଷିଛନ୍ତି, ପୁରା କଷିକି ଦେଇଛୁ। ଆଚ୍ଛା, ପରିବାରକୁ ଟିକେଟ୍, ସାଗର ଦାସ ଲଢ଼ୁଛନ୍ତି, ଭକ୍ତ ଦାସ ଲଢ଼ୁଛନ୍ତି ବାପ ପୁଅ, ଏପଟେ ନବରଙ୍ଗପୁର ଡାବୁଗାଁ ଭୁଜବଳ ମାଝି ତାଙ୍କ ଝିଅ ଲିପିକା ମାଝି, ବାପ ଝିଅ ବାପ ପୁଅ ମଧ୍ୟ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଲିପିକା ମାଝି ଜିଲ୍ଲା ପରିଷଦ ଥିଲେ, ତାଙ୍କ ବାପା ତା ଆଗରୁ ଦୁଇ ଦୁଇ ଥର MLA ଥିଲେ, ତିନି ଥର MLA ଥିଲେ, ସେ ଜିଲ୍ଲା ସଭାପତି, ସେ MP ଗଲେ, ତାଙ୍କ ନିର୍ବାଚନ ଖାଲି ପଡ଼ିଲା, କେଉଁ ଛିଡ଼ା ହେବେ? ଏବଂ ଗୋଟିଏ କଥା ହେଲା, ଦ୍ୱିତୀୟ କଥା ହେଲା, ସାଗର ଦାସ ତ ଗଲା ଥର ଛିଡ଼ା ହୋଇଥିଲେ, ସାଗର ଦାସ ଗଲା ଥର ଛିଡ଼ା ହୋଇଥିଲେ ଏବଂ ଅଳ୍ପ ଭୋଟ ହେଇଛନ୍ତି, ସେ ପାଇବାର ଟିକେଟ୍ ପାଇବାର ଅଧିକାର ରହିଛି। ଭକ୍ତ ଦାସ 40 ବର୍ଷ ପରେ ବିଧାନସଭା ଲଢ଼ିବେ, ଭକ୍ତ ଦାସ 40 ବର୍ଷ ପରେ ସୋନିଆ ଗାନ୍ଧୀ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଭକ୍ତ ତୁମକୁ ଲଢ଼, ବିଧାନସଭା ଲଢ଼, ଜିତ୍ କରାଅ, ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଓଡ଼ିଶାର କିଛି ଅଞ୍ଚଳ ଦାୟିତ୍ୱ ନେଇଛନ୍ତି। କିଛି ନାହିଁ, ଆମେ ସବୁ ଠିକ୍ଠାକ୍ ଅଛୁ, ଆମେ ନିର୍ମଳ ଶାସନ ଆଣିମୁ ଲୋକଙ୍କର ସେବା କରିବା ପାଇଁ। ଏବଂ ଜୟପୁରବାସୀ ମୁଁ ନିବେଦନ କରିବି, ତାଙ୍କର ମୋତେ 2-3 ଥର ଆଶୀର୍ବାଦ କରିଛନ୍ତି, ଆଶୀର୍ବାଦ ନିଜେ ବି ଲଢ଼ୁଛନ୍ତି ନୂଆପଡ଼ାରୁ, ପିସି ସଭାପତି ନିଜେ ଲଢ଼ୁଛନ୍ତି। ଆମେ କେବିକାରେ ସମସ୍ତେ ଜିତିବୁ, କେବିକା ଅଞ୍ଚଳରେ ସବୁ ଜିତିବୁ, ସବୁ ଜିତିବୁ, ଯେହେତୁ ସେଇଟା ଆମର କ୍ୟାମ୍ପେନିଂ କମିଟିର ଚେୟାରମ୍ୟାନ, ସେଇଟା ଆମର ରାଜ୍ୟ ସଭାପତି, ସେଇଟା ମହିଳା କଂଗ୍ରେସ, କିଛି ଆଶା ନାହିଁ, ସେଥିପାଇଁ ଡିକ୍ଲେୟାର ବି ଜଲ୍ଦି କଲେ। ନାଇଁ ନାଇଁ, ସାଙ୍ଗେ ସିରିଏଲ ଆଇନି, ସିରିଏଲ ଅନୁଯାୟୀ ହେବ, ଆଉ ସିରିଏଲ ଆସିନି। ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡି ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡି, ଏଇଟା ସବୁ ଆମେ ସବୁ ଆସିବୁ, ଜିତିକିରି ଆସିବୁ। ଆପଣ ଦେଖନ୍ତୁ, 24ଟା ମୁଁ ତ କହିଲି, 22-24 ସିଓର ଜିତିବୁ, 49-24 ପକ୍କା ଡନ୍, 24 ଜିତିବୁ, ଦେଖାଯିବ ଆପଣଙ୍କ ଅଙ୍କ କେତେ ସତ ହବ। ଆଚ୍ଛା, ଯୋଉ କିସ୍ କରିବାର ମାନେ କ'ଣ, ଖୁସି ଅଛନ୍ତି ଯୋଉ ଡିକ୍ଲେୟାର ହେଇଛି ଟିକେଟ୍? ଲୋକ ଆମକୁ ପ୍ରେମ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଏବଂ ଆମେ ଲୋକଙ୍କୁ ବିଶ୍ୱାସ ନେଇଛୁ, ଆମକୁ ଲୋକ ବିଶ୍ୱାସ ନେଇଛନ୍ତି। ସମସ୍ତଙ୍କୁ ମୋର ନମସ୍କାର, ଆପଣମାନେ ଆମକୁ ଆଶୀର୍ବାଦ ଦରକାର,
ଏବଂ କଂଗ୍ରେସ ଦଳକୁ ଆଶୀର୍ବାଦ କରିବା ଦରକାର। ଭାଲୁ ବାହିନୀପତି ଆଶୀର୍ବାଦ କରିବା। ଯୋଉ ଆଠଟା ଏମପି ସିଟ୍ ଡିକ୍ଲାର ହେଇଛି ତା ଭିତରେ କେତେ ଜିତିକି ଆସିଲା? ପାଞ୍ଚଟା ଜିତିବେ। ପାଞ୍ଚଟା କୋଉ ପାଞ୍ଚଟାରେ ଜିତିଲା ଭଳିଆ ଲାଗୁଛି? ସବୁଯାକ ଦେଖନ୍ତୁ, କୋରାପୁଟ ଜିତିବାଟା ପାକା। ଉଲ୍ଲାକା ଜିତିଲେ ଆପଣ ଖୁସି ହେବେ ତ? ମୁଁ ନିଶ୍ଚୟ ଖୁସି ହେବି। ମୋ ଭଣ୍ଡା ଜିତିବ ମୁଁ କାହିଁ ଖୁସି ହେବିନି? ମୋ ଭଣ୍ଡା ଜିତିବ ମୁଁ କାହିଁ ଖୁସି ହେବିନି? କି କଥା ଗୁଡ଼ାକ! ନବରଙ୍ଗପୁର ଜିତିବ, ତମେ ବହୁତ ଜିତିବେ, ବରହମପୁର ଜିତିବ, ବହୁତ ଜିତିବ, କିଛି ଅସୁବିଧା ନାହିଁ। କେତେ ମାର୍ଜିନ୍ ଜୟପୁର ଏଥର ଆପଣ ରେକର୍ଡ କରିବା ଲାଗୁଛି? ଲୋକଙ୍କ ହାତରେ ଅଛି, ମୋ ହାତରେ କ'ଣ ମାର୍ଜିନ୍ କଥା ମୁଁ କ'ଣ କହିବି? ଲୋକଙ୍କ ହାତରେ ଅଛି, ଲୋକ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ସାଲାମ। ପବ୍ଲିକ ଭୋଟର ହେଉଛନ୍ତି ଜନାର୍ଦ୍ଦନ ଭଗବାନ, ସେମାନେ ସେମାନେ ଯାହା ନେଇସିବେ ଆମେ ତାଙ୍କୁ ସମସ୍ତ ସାଲାମ। ଯେଉଁମାନେ ଅସନ୍ତୋଷ ବାହାରି ପଡ଼ିଲେ ସେମାନେ ତ ବିଦ୍ରୋହ କରିବେ, ଯେଉଁମାନଙ୍କ ଟିକେଟ୍ କଟିଗଲା। ଆଜି ବି ଗୋଟେ ବିଦ୍ରୋହ ଆମେ ଦେଖିବା ପାଇଁ ମିଳିଲା କଂଗ୍ରେସ ଭବନରେ। ସେଟା କେମିତି ହୁଅନ୍ତି? ଦଶଟା ଶହେଟା ଲୋକ ଆସି ବିଦ୍ରୋହ କରିଦେଲେ ହେଇଗଲା କି? ରାସ୍ତା ଛାଡ଼ିବେନି, ବସିଯିବେ, ସେଟା କଥା। କଂଗ୍ରେସ ଦଳ କାମ, କଂଗ୍ରେସ ସେ ଘରୁଟା ବାପାରଟା କି, ସେଇଟା କଥା ନାହିଁ। ଓକେ, ଦେଖାଯାଉ ତାରା ବାହିନୀପତି ଯେଉଁ ଭବିଷ୍ୟବାଣୀ କଲେ 2024 ନିର୍ବାଚନରେ ଜଣାପଡ଼ିବ କି କେତେ ବିଧାନସଭା କେତେ ଲୋକସଭା ହାତେଇପାରିବ କଂଗ୍ରେସ।